ଦୂରତା ଯେବେ ବଢ଼େ ତ ଭୁଲ ବୁଝାମଣା ବି ବଢ଼ିଯାଏ। ତାପରେ ଲୋକଙ୍କୁ ତାହା ଶୁଣାଯାଏ ଯାହା କେବେ ତୁମେ କହି ବି ନଥିବ। ବିଶ୍ୱାସ ଏକ ଏମିତି ଜିନିଷ ଯାହା ଭାଙ୍ଗିଲେ ଶବ୍ଦ ତ ହୁଏନି, ହେଲେ ବହୁତ କଷ୍ଟ ହୁଏ। ଭାଗ୍ୟ ଆଉ ନିଜ ଲୋକର କିଛି ଭରସା ନାହିଁ। ଏମାନେ କେବେ ବି ବଦଳିଯିବେ। ଆଶା ରଖିବା ଖରାପ ନୁହଁ, ହେଲେ ଆମେ ଭୁଲ ମଣିଷଠୁ ଆଶା କରୁ। ମୁକ୍ତ କରିଦିଅ ତାକୁ ଯିଏ ତୁମ ହୃଦୟରେ ରହି ଅନ୍ୟର ସ୍ୱପ୍ନ ଦେଖେ। ଯେଉଁ ମଣିଷ ଦୁଃଖରେ ଖୁସି ରହିବା ଶିଖିଗଲା, ବୁଝିଯାଅ ସେ ମଣିଷର ଜୀବନ ସଫଳ ହୋଇଗଲା। କାହାକୁ କଥା ହେବା ପାଇଁ ବାଧ୍ୟ କରନି। କିଛି ଦିନ ନୀରବ ରହିକି ଦେଖ ତା ଜୀବନରେ ତୁମର ମୂଲ୍ୟ କେତେ। ତା ଜୀବନରେ ଯଦି ତୁମର ମୂଲ୍ୟ ଥିବ ତେବେ ସେ ବ୍ୟସ୍ତ ହୋଇଯିବ କଥା ହେବା ପାଇଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମାନସ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଟିଏ କରିଦିଅନ୍ତୁ। ରହୁଛି ଜୟ ଜଗନ୍ନାଥ।